ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଗାଁ ଲୋକଙ୍କଠାରୁ ବାଣ ଭର୍ତ୍ତି ସପୁରୀ ଖାଇବା ପରେ ପାଣିରେ ଠିଆ ହୋଇ ମୃତ୍ୟୁବରଣ କରିଛି ଗୋଟିଏ ଗର୍ଭବତୀ ହାତୀ। ଆସନ୍ତୁ ଜାଣିବା ପୁରା କାହାଣୀଟି କ'ଣ ରହିଥିଲା। କେରଳର ମାଲାପୁରମ୍ ଗତ ସପ୍ତାହରେ ସ୍ଥାନୀୟ ଲୋକମାନେ ଦେଇଥିବା ଏକ ବାଣ ଭର୍ତ୍ତି ସପୁରୀ ଖାଇବା ପରେ କେରଳର ମାଲାପୁରମ୍ଠାରେ ଗୋଟାଏ ଗର୍ଭବତୀ ହାତୀର ମୃତ୍ୟୁ ଘଟିଛି। ପାଟିରେ ବାଣ ଫୁଟିବା ପରେ ହାତୀଟିକୁ ଏତେ କଷ୍ଟ ହେଲା ଯେ ସିଏ ଯାଇ ନଈ ଭିତରେ ଠିଆ ହୋଇଗଲା। ନଈରେ ଠିଆ ହୋଇ ହୋଇ ତା'ର ପ୍ରାଣଟି ଚାଲିଗଲା। ହୃଦୟ ବିଦାରକ ଦୃଶ୍ୟକୁ ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି ଫରେଷ୍ଟ ଅଫିସର ମୋହନ କୃଷ୍ଣନ୍। ଖାଦ୍ୟ ଖୋଜି ଖୋଜି ହାତୀଟିଏ ଗ୍ରାମାଞ୍ଚଳକୁ ଚାଲି ଯାଇଥିଲା। ସେଠାରେ କେତେକ ଲୋକେ ବାଣ ଭରାଯାଇଥିବା ସପୁରୀଟିଏ ତାକୁ ଖାଇବାକୁ ଦେଇଥିଲେ। ସପୁରୀଟିଏ ଖାଇବା ବେଳେ ହାତୀ ପାଟିରେ ବାଣ ଫୁଟିଲା ଏବଂ ତାକୁ ଭୀଷଣ କଷ୍ଟ ହେଲା। ଖାଉଥିବା ସପୁରୀଟି ଫୁଟିବା ପରେ ସେ ନିଜ ପାଇଁ ନୁହେଁ, ବରଂ 18ରୁ 20 ମାସ ମଧ୍ୟରେ ଜନ୍ମ କରିବାକୁ ଥିବା ଛୁଆଟି ପାଇଁ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲା। ପାଟି କ୍ଷତାକ୍ତ ହେବାରୁ ଆଉ କିଛି ଖାଇ ନପାରି ହାତୀଟିଏ ଭୋକ ଉପବାସରେ ଏଣେ ତେଣେ ଘୂରି ବୁଲିଲା। ଖୁବ୍ ଯନ୍ତ୍ରଣା ହେଉଥିଲେ ବି ଭଦ୍ର ହାତୀଟି କୌଣସି ଗ୍ରାମବାସୀକୁ ମାରି ନଥିଲା କି ଗୋଟିଏ ବି ଘର ଭାଙ୍ଗି ନଥିଲା। ଯନ୍ତ୍ରଣା ଉପଶମ ପାଇଁ ହାତୀଟି ଶେଷରେ ଯାଇ ଫେୟାର ନଦୀରେ ଛିଡ଼ା ହୋଇ ରହିଲା। ତୁଣ୍ଡରେ ହୋଇଥିବା କ୍ଷତିରେ ପୋକଜୋକ ନ ହେବା ପାଇଁ ବୋଧେ ସେ ପାଣିରେ ଛିଡ଼ା ହୋଇଥିଲା। ହାତୀଟିକୁ ନଈରୁ ଟାଣି କୂଳକୁ ଉଠାଇବାକୁ ବନ୍ୟ ଅଧିକାରୀମାନେ ଅନ୍ୟ ଦୁଇଟି ହାତୀ ଆଣିଥିଲେ। କିନ୍ତୁ ଉଦ୍ଧାର କରାଯିବା ପୂର୍ବରୁ ପାଣି ଭିତରେ ଠିଆ ହୋଇ ହାତୀଟିର ପ୍ରାଣ ଚାଲିଯାଇଥିଲା। ମଲା ହାତୀଟିକୁ ବ୍ୟବଚ୍ଛେଦ କରାଯିବା ପରେ ଜଣାପଡ଼ିଲା ଯେ ସେ ଗର୍ଭବତୀ ଥିଲା। ବ୍ୟବଚ୍ଛେଦ କରିଥିବା ଡାକ୍ତର ଜଣକ କାନ୍ଦି କାନ୍ଦି ଏ କଥା କହିଥିଲେ। ତ ଶେଷରେ ଆମେ ଏହା କହିବୁ ଯେ ସ୍ୱାର୍ଥପର ମଣିଷ ଆଗରେ ଆଜି ଗୋଟାଏ କଥା କହିପାରୁନଥିବା ନିରୀହ ପ୍ରାଣୀଟି ସବୁଦିନ ପାଇଁ ହାରିଯାଇଛି।